ଆଗକୁ ଆସୁଛି ପାର୍ବଣ ଋତୁ, ସେଥିପାଇଁ ଚଳଚଞ୍ଚଳ ହେଲାଣି ପୁରପଲ୍ଲୀ। ହେଲେ ଚଳିତ ବର୍ଷ କରୋନା ମହାମାରୀ ପାଇଁ ଫିକା ପଡ଼ିବ ପୂଜା, ଆଉ ଦିନ କେଇଟାରେ ଗଣେଶ ପୂଜା। ହେଲେ ଏଥର କ୍ଲବ କି ମଣ୍ଡପରେ ଏଥର ପୂଜା ପାଇବେନି ବିଘ୍ନ ବିନାଶକ, କେବଳ ଘରୋଇ ପୂଜା ପାଇଁ ଅନୁମତି ମିଳିଛି। ପାର୍ବଣ ଋତୁ ଆସିଲେ କାରିଗରମାନେ ଦୁଇ ପଇସା ଆୟ କରନ୍ତି, ହେଲେ ଚଳିତ ବର୍ଷ ଆୟ ପୂରାପୂରି ଠପ୍ ହୋଇଯାଇଛି। ସମସ୍ତ କାରିଗରମାନେ ହାତ ବାନ୍ଧି ଘରେ ବସିଛନ୍ତି। ଏପର୍ଯ୍ୟନ୍ତ ଗୋଟିଏ ବି ମୂର୍ତ୍ତି ପାଇଁ ବରାଦ ଆସିନଥିବା ବେଳେ ଚିନ୍ତାରେ ମୂର୍ତ୍ତି କାରିଗର। କେବଳ ଘରେ ପୂଜା ହେବାକୁ ଥିବା ବେଳେ ଅଳ୍ପ କିଛି ମୂର୍ତ୍ତି ତିଆରି କରିଛନ୍ତି ମୂର୍ତ୍ତି କାରିଗର। ମୂର୍ତ୍ତି ତ ତିଆରି ହେଇନି ଏ ବର୍ଷ, ପୂଜା ବ୍ୟାନ ହେଲା ବୋଲି କୁହନ୍ତୁ ସବୁ। ଆଉ ବଡ଼ ବଡ଼ ଅନୁଷ୍ଠାନ ସବୁ ମୂର୍ତ୍ତି ନିଅନ୍ତି, ଆଉ ସେଗୁଡ଼ା ତ ସବୁ ବନ୍ଦ। ଏ ଗୁଣ୍ଡ ମୂର୍ତ୍ତି କରିଛୁ ଯେ ଛାଞ୍ଚ ମୂର୍ତ୍ତି, ସେଗୁଡ଼ାକ ପିଲା ଆଗ ପଛ ହେଉଛନ୍ତି, ତଥାପି କିଏ କ'ଣ କହିବ କ'ଣ କରିବ, ତଥାପି ନେଉଛନ୍ତି ଗୋଟେ ଗୋଟେ ଦେଖିକି ଅଛନ୍ତି ଆଉ। ତଥାପି ବିକ୍ରି ହେଉନି ସେମିତି, ଦଶ ଚେଷ୍ଟା କରିଛି, ଆଉ ଏଇଟା ତ ହଇରାଣ, ସରକାରୀ ସାହାଯ୍ୟ କିଛି ତ ନାହିଁ। ଏଇ ମୂର୍ତ୍ତି ବ୍ୟବସାୟରେ ଯାହା ଚଳିବା କଥା, ବର୍ତ୍ତମାନ ମୂର୍ତ୍ତି ବନ୍ଦ, ଗାଁ ଗାଉଁଲେ ଛୋଟ ଛୋଟ ମୂର୍ତ୍ତି ଖୋଜୁଛନ୍ତି, ଖୁବ କମ୍ ଦାମରେ ଖୋଜୁଛନ୍ତି, ଭଲ ମୂର୍ତ୍ତି ବି ବିକ୍ରି ହେଉନି। ପୁରୀ ଜିଲ୍ଲା ପିପିଲିରୁ ପ୍ରଶାନ୍ତ କୁମାର ଦାସ, କୋଣାର୍କ ନ୍ୟୁଜ୍।